ଫଟୋ ଉଠାଉଛି ପରା, ରହିଯା ଫଟୋ ଫଟୋ, ତୋର ଫଟୋ ଉଠୁଛି। ଆଜି ଦିନର ଗୋଟେ ଦେଢ଼ଟା ସମୟରେ ଡିଏଫଓ ସାର୍ ମୋତେ ଫୋନ୍ରେ କହିଲେ କି ଗୋଟେ ଶାରୀ କଥା କୁହା ଶାରୀ ବାଟମଳସା ଗାଁରେ ଜଣଙ୍କ ଘରେ ଅଛି, ଆପଣ ସେ ଶାରୀକୁ ଜବତ କରନ୍ତୁ ଏବଂ ଆସାମୀକୁ ଆରେଷ୍ଟ କରନ୍ତୁ। ମୁଁ ସାର୍ଙ୍କ କଥାକୁ ଇଏ କଲା ପରେ ଜାଣିଲା ପରେ ମୁଁ ମୋର ଷ୍ଟାଫ୍ ଆରେଞ୍ଜମେଣ୍ଟ କଲି, ସମସ୍ତେ ରେଡ଼ି ହେଲୁ। ରେଡ଼ି ହେଲା ପରେ ମୁଁ ଲେଡ଼ିଜ୍ ଫରେଷ୍ଟ ଗାର୍ଡ ଲେଡ଼ି ଫରେଷ୍ଟରଙ୍କୁ ଡକେଇଲି ବିଭିନ୍ନ ଜାଗାରୁ। ଆମେ 20 ଜଣ ଖଣ୍ଡେ ହେଲୁ ଅଫିସରେ। 4:30 ବେଳେ ମୁଁ ବାଟପଳସା ଗାଁକୁ ଗଲି। ଯେଉଁ ଲୋକ ଘରେ ଆମକୁ ମୋତେ ଖବର ଆସିଥିଲା ସେ ଲୋକ ଘରେ ପହଞ୍ଚିଲା ବେଳକୁ ସେ ଘରେ ଶାରୀ ନାହିଁ, ଏବଂ ଶାରୀ ନାହିଁ ଯେତେବେଳେ ମୁଁ ସେ ଗାଁରୁ ଚାଲି ଆସିନଥିଲି। ମୁଁ ସେଠି ରହିଲି ଏବଂ ରହିଲା ପରେ ମୋତେ ମୋର ଲୋକ ସବୁ ଖବର ଫବର ସବୁ ଯେଉଁ ଲୋକ ମୋତେ ଖବର କରିଥିଲେ ସେ ଲୋକ ଏଗେନ୍ କହିଲେ କି ସାର୍ ଏଇ ଲୋକ ଘରେ ଅଛି। ସେମାନେ କମ୍ପ୍ଲିଟଲି କନଫର୍ମ ଖବର ଦେଇଦେଲେ। ଦେଲା ପରେ ଆମେ 2 ମିନିଟ୍ ଭିତରେ ତା ଘରକୁ ଗଲୁ। ଦେଖିଲା ବେଳକୁ ସେ ଶାରୀଟାକୁ କ'ଣ କରିଛି, ଆମେ ଯେତେବେଳେ ଗାଡ଼ି ଲଗେଇ ଦେଉ ତା ଘର ଦ୍ୱାରେ, ସେ ସାଙ୍ଗେ ସାଙ୍ଗେ ସେ ଘାଡ଼ିରୁ ବାହାର କରିକି ତାକୁ ଗୋଟେ ବସ୍ତା ବ୍ୟାଗ୍ରେ ପୁରେଇକି ବାଡ଼ି ପଛରେ ଦୌଡ଼ି ପଳାଉଥିଲା, ତାକୁ ଧରିଲୁ ଆଉ ଧରିକି ଶାରୀକୁ ଜବତ କଲୁ। ଆସାମୀ ଗୋବର୍ଦ୍ଧନ ମହାନ୍ତ ବୟସ 70 ବର୍ଷ ହେବ, ତାଙ୍କୁ ଆରେଷ୍ଟ କରିକି ଆଣିଲି ରେଞ୍ଜ ଅଫିସ୍କୁ ଆଣିଲୁ। ତା'ର କାଗଜପତ୍ର ତିଆରି ଚାଲିଛି, କାଲି ତାକୁ ଫାଷ୍ଟ ହାଫ୍ରେ ଗୋଟେ ଭିତରେ ତାକୁ ଫର୍ୱାର୍ଡ଼ କରାଯିବ। ଏଇଟା ଡିଏଫଓ ସାର୍ଙ୍କୁ କଥା ହେବି, ଡିଏଫଓ ସାର୍ ଯେଉଁଠି କହିବେ ସେଇଠି ଛଡ଼ାଯିବ। ନା କିଛି ନାହିଁ, ନା ଦେଇଛି ନା।